ଲତା ମେହେରଙ୍କ ଯେଉଁ ହତ୍ୟାକାଣ୍ଡ ନେଇ ସାରା ରାଜ୍ୟରେ ଚଞ୍ଚଳ ସୃଷ୍ଟି କରିଛି। ଆମେ ଦେଖିବା ସମ୍ବଲପୁରରେ ମଧ୍ୟ ବର୍ତ୍ତମାନ ପୁରା ହଇଚଇ ଲାଗି ରହିଛି ଯେ ବିଜେପି ପକ୍ଷରୁ ସମ୍ବଲପୁର ଜିଲ୍ଲା ସମସ୍ତ ଦୋକାନ ବଜାର ବା ମୋଟର ସାଇକେଲ ଚଳାଚଳ ବନ୍ଦ ସମସ୍ତ ବନ୍ଦ ରହିଥିବା ଯେ ବୁର୍ଲା ସହରରେ ମଧ୍ୟ ତା ମଧ୍ୟ ପ୍ରଭାବ ପଡ଼ିଛି। ଆପଣ ଦେଖିପାରୁଥିବେ ମୋ ସହିତ କେତେକ ବିଜେପି କର୍ମୀ ଅଛନ୍ତି। ସେ ବିଜେପି କର୍ମୀଙ୍କ ଦ୍ୱାରା ମଧ୍ୟ ବର୍ତ୍ତମାନ ବୁର୍ଲା ବନ୍ଦ ଡକରା ଦିଆଯାଇଛି। ତାଙ୍କ ମୁଖ୍ୟ କ'ଣ ରହିଛି ଆମେ ବୁଝି ପଛିବା। ଦେଖନ୍ତୁ ଯେଉଁ ମମିତା ମେହେରଙ୍କ ଯେଉଁ ହତ୍ୟାକାଣ୍ଡ ପରେ ସାରା ରାଜ୍ୟରେ ମଧ୍ୟ ଚଞ୍ଚଳ ସୃଷ୍ଟି କରୁଛି। ଆଜି ବୁର୍ଲା ସହରରେ ଯେଉଁ ବିଜେପି କର୍ମୀ ଯେଉଁ ଆପଣମାନେ ଯେଉଁ ରହିଛନ୍ତି ଆଜି ପର୍ଯ୍ୟନ୍ତ ବୁର୍ଲା ବନ୍ଦ ରଖିଛନ୍ତି, ମୁଖ୍ୟ ଆପଣ କ'ଣ ଦାବି ରଖିଛନ୍ତି? ଆମର ମୁଖ୍ୟ ଦାବି ଅଛି ମମତା ମେହେରର ମମିତା ମେହେରର ଯେଉଁ ମୃତ୍ୟୁ ହୋଇଛି ସେଥିପାଇଁ ମୁଖ୍ୟ କିଙ୍ଗପିନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଏବଂ ତାଙ୍କର ଗିରଫଦାରୀ, ଏଇଟା ହେଉଛି ଆମର ମୁଖ୍ୟ ଦାବି। ଆଉ ଗୋଟେ ବିଷୟ ଦେଖିବା, ରାଜ୍ୟ ସରକାର ବାରମ୍ବାର ନାରୀଙ୍କ ପ୍ରତି ସୁରକ୍ଷା ବ୍ୟବସ୍ଥା କରୁଛନ୍ତି। ପୋଲିସ ପ୍ରଶାସନ ପରିରଥ ମଧ୍ୟ ବୁଲିକି ନାରୀଙ୍କ ପ୍ରତି ସୁରକ୍ଷା, କେବଳ ନାରୀଙ୍କ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ରହିଛି, କିନ୍ତୁ ଆଜି ନାରୀ ତ ପୁରା ସୁରକ୍ଷିତ ଭାବରେ ଲୋକ ମନେ କରୁଛନ୍ତି, ସେ ନେଇ ଆପଣ କ'ଣ କହିବେ? ନାରୀ ସୁରକ୍ଷା ହାସ୍ୟାସ୍ପଦ, କାରଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ ଚାରିଟା ବଡ଼ ନାରୀ ନେତ୍ରୀ ଅଛନ୍ତି, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମୁଖପାତ୍ର, ଟୁକୁନି ସାହୁ ମନ୍ତ୍ରୀ, ଶ୍ରୀମୟୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ଆଜି ତାଙ୍କ ମୁହଁ ଚୁପ୍ କାହିଁକି? ଆପଣ ଅର୍ଗସ୍ ଚ୍ୟାନେଲ ଦେଖାଉଛି, 17 ତାରିଖ ଦିନ ଗୋବିନ୍ଦ ସାହୁ ଜେଲ୍ରୁ ଫେରାର ହୋଇଗଲେ। ଗୋବିନ୍ଦଙ୍କ ସୁରକ୍ଷା ଦେଉଛି କିଏ? ସ୍ୱୟଂ ଦିବ୍ୟଶଙ୍କର। ଦିବ୍ୟଶଙ୍କର କିଏ? ତମର ଗୃହମନ୍ତ୍ରୀ, ତମର ବିଜୁଳି ମନ୍ତ୍ରୀ। ବିଜୁଳି କାଟ କରୁଛି କିଏ? ଦିବ୍ୟଶଙ୍କର। ପୋଲିସକୁ ସୁରକ୍ଷା ଦେଉଛି କିଏ? ପୋଲିସକୁ ହାତ ବାରିସି କରୁଛି କିଏ? ଦିବ୍ୟଶଙ୍କର। ଏଇ ଅର୍ଗସ୍ ଚ୍ୟାନେଲ ଦେଖାଉଥିଲା 18 ତାରିଖ ଦିନ ଗୋବିନ୍ଦ ସାହୁ ଟିଟଲାଗଡ଼ରେ କୋଭିଡ୍ ଟେଷ୍ଟ କରୁଛି, ବ୍ୟାରେକ୍ ଭିତରେ କେଉଁ ଆସାମୀକୁ ବ୍ୟାରେକ୍ରେ ରଖାଯାଏ? ଆଜ୍ଞା ଆପଣ ଦେଖିଛନ୍ତି ଆସାମୀକୁ ବ୍ୟାରେକ୍ରେ ରଖାଯାଏ, ଆସାମୀକୁ ବ୍ୟାରେକ୍ରେ ରଖାଯାଇଛି। ବିଜୁଳି କାଟ ହେଲା ପରେ ଆସାମୀ ଫେରାର, ଯଦି ଆସାମୀ 17 ତାରିଖ ଦିନ ଫେରାର, 18 ତାରିଖ ଦିନ କୋଭିଡ୍ ଟେଷ୍ଟ କେମିତି ବାହାରୁଛି? ଟିଟଲାଗଡ଼ର ମୁଖ୍ୟ ଚିକିତ୍ସାଳୟକୁ ଯାଇକି ଅନୁସନ୍ଧାନ କରନ୍ତୁ, ସେଇ ଫୋନ୍ ନମ୍ବରକୁ ଆପଣଙ୍କୁ ଟ୍ରୁ କଲର୍ରେ ଦେଖନ୍ତୁ, କାହା ନାଁ ବାହାରୁଛି? ଗୋବିନ୍ଦ ସାହୁ। ତ ଆପଣ ଏଥିରୁ ଅନୁମାନ କରିନିଅନ୍ତୁ ଯେ ଏଇ ଯେଉଁ ଗୋବିନ୍ଦ ସାହୁ ତା ପଛରେ କିଏ ଅଛନ୍ତି? ତା ପଛରେ ସ୍ୱୟଂ ଦିବ୍ୟଶଙ୍କର ଅଛନ୍ତି, ଆଉ ଦିବ୍ୟଶଙ୍କର ପଛରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅଛନ୍ତି। ନହେଲେ ଦଶ ଦିନ ଚାଲିଗଲା ସତ୍ତ୍ୱେ ବି ମନ୍ତ୍ରୀ ପଦରୁ ବି ତାଙ୍କୁ ବହିଷ୍କାର କରାଯାଉନି, ଏଇଟା ଲୋକଙ୍କୁ ଭୂୟାଁ ବୁଲାଯାଉଛି। ଆମର ଏକମାତ୍ର ଦାବି ହେଲା ଯେ ଏହାର CBI ତଦନ୍ତ କରାଯାଉ ଏବଂ ୟାକୁ ଗିରଫ କରାଯାଉ, ନବୀନ ସରକାର କୁ ବରଖାସ୍ତ କରାଯାଉ, ଏଇଟା ହିଁ ଆମର ଏକମାତ୍ର ଦାବି। ଏବଂ CBI ଦାବି ନ ହେବା ପର୍ଯ୍ୟନ୍ତ, ଦିବ୍ୟଶଙ୍କର ମିଶ୍ର ତାଙ୍କର ପଦବୀରୁ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଦେଖୁଥିବେ ଯେ ରାଜ୍ୟ ସରକାର ବର୍ତ୍ତମାନ ସରକାର ଯେଉଁ ଭାବରେ ଲୋକଙ୍କ ଅନ୍ୟାୟ ଚାଲିଛି, ଲୋକ ଦେଖୁଛନ୍ତି, ପୋଲିସର ମଧ୍ୟ ଚାପ ରହୁଛି କି ପୋଲିସ ମଧ୍ୟ ଜାଣିଶୁଣି ଚୁପ୍ ରହୁଥିବା ମଧ୍ୟ ଲୋକେ ଅଭିଯୋଗ କରୁଛନ୍ତି, ପୋଲିସ କିଛି ହାତ ରହିଥିବା ଅଭିଯୋଗ କରୁଛନ୍ତି? ନାଇଁ, ପୋଲିସର ଯଦି ହାତ ନଥିଲେ ସେ ତ ସେଠୁ ଫେରାର ହୋଇପାରିନଥାନ୍ତା, ଆଉ ପୋଲିସର ସହାୟତାରେ ଫେରାର ହେଲା। ଫେରାର ହେଲା ପରେ ଆପଣ ଗୋଟେ ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ର ଯାହାର କି ଫାର୍ମ ହାଉସ୍ ଅଛି ରାୟପୁରରେ, ସେ ମମିତା ମେହେର ଆଉ ଯେ ଏକଜୁଟ ଅଛି ସାହୁ, ତାକୁ ନେଇକରି ତାଙ୍କ ଘରେ ସଲାସୁତୁରା କରିବା ପାଇଁ ନେଇକରି ଗଲା। ତ ସେ କିଏ ଯେ ତାଙ୍କର ଘରେ ସେ ସଲାସୁତୁରା କରିବା ପାଇଁ ନେଇକରି ଗଲା? ଏଥିରେ ଆମେ ସମସ୍ତେ ବୁଝୁ ଯେ ଡାଇରେକ୍ଟ ଏଥିରେ ଦିବ୍ୟଶଙ୍କର ମିଶ୍ର ଇନଭଲ୍ଭ ଅଛି, ଆଉ ଡାଇରେକ୍ଟ ଏହାର CBI ତଦନ୍ତ ହେଲେ ଆର ପୁଙ୍ଖାନୁପୁଙ୍ଖାନ ତଦନ୍ତ ହେବ, ଆଉ CBI ତଦନ୍ତ ହେଲେ ଆର ସତ୍ୟଟା ଜଣାପଡ଼ିବ। ବୁର୍ଲା ବିଜେପି ପକ୍ଷରୁ ଯେଉଁ ବୁର୍ଲା ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟା ବନ୍ଦ ଡାକରା ରହିଛି, କାହିଁକି ନା ମୁଖ୍ୟ ରହୁଛି ଯେଉଁ ମମିତା ମେହେରଙ୍କ ଯେଉଁ ରହିକି ମମିତା ମେହେରଙ୍କୁ ଯେଉଁ ହତ୍ୟା କରାଗଲା, ମମିତା ମେହେରଙ୍କ ପ୍ରତି ଯେଉଁ ଭାବରେ ଯେଉଁ ହତ୍ୟା କରାଗଲା ବା ତାଙ୍କୁ ମାରିକି ପୋଡ଼ି ଦିଆଗଲା, ତା ସମସ୍ତ ପ୍ରମାଣକୁ ନଷ୍ଟ କରାଯାଇଛି ବା ନଷ୍ଟ କରିବା ଉଦ୍ୟମ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, କିନ୍ତୁ ଯାହା ସେ ନେଇ ସମ୍ବଲପୁର ଜିଲ୍ଲା ବ୍ୟାପୀ ବିଜେପି ପକ୍ଷରୁ ପୁରା ବନ୍ଦ ଡକରା ଦେଇଛି, ତା ସହିତ ବୁର୍ଲା ସହରରେ ମଧ୍ୟ ପ୍ରଭାବ ପଡ଼ିଛି। ବୁର୍ଲା ସହରରେ ମଧ୍ୟ ଯେଉଁ BJP ଦଳ ଯେଉଁ ଅଛନ୍ତି ତାହା ମଧ୍ୟ ପୁରା ମାନେ ବୁର୍ଲା ସହରକୁ ବନ୍ଦ ରଖିଛନ୍ତି କି କାହିଁକିନା ତାଙ୍କୁ ସେଇ ମମିତା ମେହେରଙ୍କୁ ତ ତାଙ୍କ ପରିବାରକୁ ନ୍ୟାୟ ଦାବି ରହିଛି, ଆଉ ଯେଉଁମାନେ ମୁଖ୍ୟ ଆସାମୀ ଯେଉଁଟାକି ଦିବ୍ୟଶଙ୍କର ମିଶ୍ର ଯେଉଁଟାକି ମନ୍ତ୍ରୀ ଅଛନ୍ତି ତାଙ୍କୁ ମନ୍ତ୍ରୀ ପଦରୁ ସମ୍ପୂର୍ଣ୍ଣ ବହିଷ୍କାର କରାଯାଉ,
नचेत आगामी दिन आहरी अधिक परिमाण आहरी आंदोलन तीव्र रहिबे बीजेपी पक्षर चेतावनी देती। बुल्लारु ज्योति कुमार रिपोर्ट अर्गस न्यूज।